ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଏବେ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିକି ପହଞ୍ଚିଛି। କୋଭିଡ୍ ହସ୍ପିଟାଲରେ ଭୟଙ୍କର ନିଆଁ ଲାଗିଛି, 82 ଜଣଙ୍କର ମୃତ୍ୟୁ ହୋଇଛି, 110 ଜଣ ଗୁରୁତର ଆହତ ହୋଇଛନ୍ତି। ଆସନ୍ତୁ ଆମେ ଭିଡ଼ିଓ ଭିତରକୁ ଯିବା ଆଉ ଡିଟେଲ୍ସ ଜାଣିବା। ଆପଣମାନଙ୍କୁ ଜଣାଥିବ, ଜଷ୍ଟ 2 ଦିନ ପୂର୍ବରୁ ଆପଣମାନେ ଜାଣିଥିବେ ମହାରାଷ୍ଟ୍ରରେ ହିଁ ଅକ୍ସିଜେନ୍ ଟ୍ୟାଙ୍କ ଲିକ୍ ହୋଇକି ହସ୍ପିଟାଲରେ ନିଆଁ ଲାଗିଥିଲା, ଯେଉଁଟା ଆମେ କୋଭିଡ୍ ହସ୍ପିଟାଲରେ ନିଆଁ ଲାଗିଥିଲା ବୋଲି ଏବେ ସମସ୍ତଙ୍କୁ ଜଣା ଅଛି। ପୁଣି କିଛି ଦିନ ଯାଇଛି, 2 ଦିନ ପରେ ପୁଣି ଏମିତି ଏକ ଭୟଙ୍କର ଘଟଣା ଘଟିଛି, ଯାହା ସମସ୍ତଙ୍କୁ ମାନେ ଯେଉଁଟା ଆଶ୍ଚର୍ଯ୍ୟ କରିଦେଇଛି। ଯେଉଁଥିରେ କି ପୂର୍ବରୁ ଯାହା କୁହାଯାଇଥିଲା ମୃତକଙ୍କ ସଂଖ୍ୟା 35-40 ଥିଲା ଭିତରେ, ବର୍ତ୍ତମାନ କୁହାଯାଉଛି ଏହା 82ରେ ପହଞ୍ଚିଛି। କାରଣ ପ୍ରତ୍ୟକ୍ଷ ଦର୍ଶୀ ଯିଏ ଥିଲେ ତାଙ୍କ କହିବା ଅନୁସାରେ ନିଆଁ ଉଦ୍ଧାର ପାଇବା ପାଇଁ ଲୋକେ ମେଡ଼ିକାଲର ଝରକାରେ ଡେଉଁଥିବା କଥା ସେ ମଧ୍ୟ କହିଛନ୍ତି। ଘଟଣା ପରେ ମଧ୍ୟ ଚିକିତ୍ସିତ ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କୁ ଅଲଗା ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି, ଆଉ ବହୁତ ଜଣ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ ରହିଛନ୍ତି ସେମାନେ ମଧ୍ୟ ଏପର୍ଯ୍ୟନ୍ତ ବି ତାଙ୍କର ମାନେ ପାଉନାହାନ୍ତି। ତାଙ୍କର ସ୍ଥାନୀୟ ପରିଜନ, ତାଙ୍କର ରିଲେଟିଭ୍ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି, କାରଣ ସେଇ ଅକ୍ସିଜେନ୍ ଟ୍ୟାଙ୍କ ଲିକ୍ ହୋଇକି ହିଁ ନିଆଁ ଲାଗିଛି। ତ ଘଟଣାଟି ଘଟିଛି ଇରାକର ବାଗଦାଦ ସହରର ଏକ ଡାକ୍ତରଖାନା ନିକଟରେ। ଗୋଟିଏ ଅକ୍ସିଜେନ୍ ଟ୍ୟାଙ୍କର ବିସ୍ଫୋରଣ ହେବା ଫଳରେ 82 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 110 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହି ଡାକ୍ତରଖାନାରେ କରୋନାରେ ପୀଡ଼ିତ ରୋଗୀଙ୍କର ଚିକିତ୍ସା ଚାଲିଥିଲା ବୋଲି ଇରାକର ଅନ୍ତରାଜ୍ୟ ମନ୍ତ୍ରାଳୟ ମୁଖପାତ୍ର ସୂଚନା ଦେଇଛନ୍ତି। ଏହା ସହିତ ମଧ୍ୟ ସେ କହିଛନ୍ତି ଯେ ଭବିଷ୍ୟତରେ ଯେପରି ଏଭଳି ଅଭାବନୀୟ ଘଟଣା ନ ଘଟେ ସେଥିଲାଗି ଆମେ ସବୁ ଡାକ୍ତରଖାନାଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରିବୁ ବୋଲି ମଧ୍ୟ ସେ କହିଛନ୍ତି। ଗତକାଲି ହିଁ ବାଗଦାଦ ଅଞ୍ଚଳର ଇବନ୍ ଖତିବ ଡାକ୍ତରଖାନାରେ ନିଆଁ ଲାଗି ଏଭଳି ଘଟଣା ଘଟିଛି। ପୂର୍ବରୁ ମୃତକଙ୍କ ସଂଖ୍ୟା 35-40 ଥିଲାବେଳେ ବର୍ତ୍ତମାନ ଏହା 82ରେ ପହଞ୍ଚିଛି ବୋଲି ଯାହା କୁହାଯାଉଛି। ଦେଖନ୍ତୁ, ଜଷ୍ଟ 2 ଦିନ ପୂର୍ବରୁ ହିଁ ଏମିତି ମହାରାଷ୍ଟ୍ରରେ ଘଟିଥିଲା, ତ ବର୍ତ୍ତମାନ ଯେଉଁଟା ଇରାକରେ ଘଟିଛି ଆମେ ସେଇଟା କେବେ ବି ଭାବିବାନି। ଆମ ରାଜ୍ୟ ଓଡ଼ିଶାରେ ଏମିତି ଘଟଣା ନ ଘଟୁ, ଆମର ନବୀନ ସରକାର ସଚେତନ ଥାଆନ୍ତୁ, କେବେ ବି କୋଭିଡ୍ ହସ୍ପିଟାଲରେ ଯେଉଁମାନେ ରହିଛନ୍ତି କରୋନା ରୋଗୀମାନେ ତାଙ୍କ ସହିତ ଏମିତି କୌଣସି ହଇରାଣ ସେମାନେ ନ ହୁଅନ୍ତୁ, କାରଣ ଏଇଟା ଗୋଟେ ବହୁତ ବଡ଼ କଥା। କାରଣ କରୋନା ସମୟ ଏମିତି ଦୁଃଖ ସମୟରେ ପୁଣି ଦୁଃଖ ଉପରେ ଯେମିତି କୁହନ୍ତି ନଳିତା ବେଡ଼ା, ସେମିତି କିଛି ବି ନ ହେଉ, କାହାରି କିଛି ଅସୁବିଧା ନ ହେଉ, ଆମେ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।